ନମସ୍କାର, ମୁଁ ଲିପ୍ସା, ସ୍ୱାଗତ କରୁଛି ଆପଣମାନଙ୍କୁ ହେଲ୍ଥ ସ୍କାନକୁ। ହେଲ୍ଥ ସ୍କାନରେ ଆଜିର ବିଷୟବସ୍ତୁ ହେଉଛି ଟିବି ବା ଯକ୍ଷ୍ମା ରୋଗ। ଆପଣମାନେ ଗୋଟିଏ କଥା ଜାଣିଥିଲେ କି, ସ୍ୱାଇନ୍ ଫ୍ଲୁ ହେଉ କିମ୍ବା ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହେଉ, ଏଥିରେ ବର୍ଷକୁ ଯେତେ ଜଣ ରୋଗୀଙ୍କର ମୃତ୍ୟୁ ଘଟିନଥାଏ, ସବୁଠୁ ଅଧିକ ମୃତ୍ୟୁ ଘଟିଥାଏ ଟିବି କିମ୍ବା ଯକ୍ଷ୍ମା ରୋଗରେ। ଆମମାନଙ୍କୁ ଗୋଟିଏ ସମ୍ପର୍କରେ ସାଧାରଣ ଜ୍ଞାନ ଦିଆଯାଇଥାଏ ଯେ ଯକ୍ଷ୍ମା ରୋଗ ମାନେ କାଶ ଯଦି ଆମକୁ 15 ଦିନରୁ ଅଧିକ ଦିନ ହୁଏ, ଆମେ ଯକ୍ଷ୍ମା ରୋଗ ବୋଲି ପ୍ରେଡିକ୍ଟ କରିପାରିବା ଆଉ ଡକ୍ଟରଙ୍କ ପାଖକୁ ଯାଇକି ଆମର କଫ ପରୀକ୍ଷା କରିପାରିବା। କିନ୍ତୁ ରିପୋର୍ଟ ଯଦି ନେଗେଟିଭ୍ ହୋଇଥାଏ, ତାପରେ ମଧ୍ୟ ଯକ୍ଷ୍ମା ରୋଗ ହେବାର ବହୁତ ଚାନ୍ସେସ୍ ଥାଏ। କିନ୍ତୁ ଏ ସମ୍ପର୍କରେ ଆମ ଗହଣରେ ଥିବା ଷ୍ଟୁଡିଓରେ ଡକ୍ଟର୍ସମାନେ ଅଧିକ ସଂଖ୍ୟାରେ କହିପାରିବେ, ତେବେ ଚାଲନ୍ତୁ ତାଙ୍କ ପାଖକୁ ଯିବା। ସେ ହେଉଛନ୍ତି ଡକ୍ଟର ଲକ୍ଷ୍ମୀଧର ପ୍ରଧାନ ଏବଂ ଡକ୍ଟର ବିଶ୍ୱନାଥ ପାଢ଼ୀ। ସାର୍ ନମସ୍କାର। ସାର୍ ନମସ୍କାର। ୱେଲ୍ ବିଶ୍ୱନାଥ ସାର୍, ଆପଣଙ୍କୁ ମୋର ପ୍ରଶ୍ନ, ଯେମିତିକି ମୁଁ କହିଲି କି ଯଦି ଆମର କାଶ 15 ଦିନରୁ ଅଧିକ ଦିନ ହୁଏ ଯକ୍ଷ୍ମା ରୋଗ ବୋଲି ସମସ୍ତେ ଭାବନ୍ତି କି ଡକ୍ଟର୍ସମାନେ କୁହନ୍ତି ଆମେ ଟେଷ୍ଟ କରାଇଦେବା, କିନ୍ତୁ ତାପରେ ମଧ୍ୟ ଯଦି ମାନେ ରିପୋର୍ଟ ନେଗେଟିଭ୍ ବାହାରେ, ତାପରେ ବି ଯକ୍ଷ୍ମା ରୋଗ ହେବାର ବହୁତ ଚାନ୍ସେସ୍ ଥାଏ, ସେ ବିଷୟରେ ଆପଣ କ'ଣ କହିବେ? 14 ଦିନରୁ ଅଧିକା ବା 2 ସପ୍ତାହରୁ ଅଧିକା ଯଦି ଖାସ କଫ ହେଉଛି, ତାହେଲେ ଆମେ ସସ୍ପେକ୍ଟ କରିବା ଯେ ଆକୁ ଯକ୍ଷ୍ମା ହେଇଥାଇ ପାରେ, ତା ମାନେ ନୁହେଁ ଯେ ତାକୁ ଯକ୍ଷ୍ମା ହେଇଛି। ସୋ ସେଇ କେସ୍ରେ ଆମେ ତାର କଫ ପରୀକ୍ଷା କରାଇବା, ଏବଂ ଯଦି କଫରେ ଆମେ ଜୀବାଣୁ ପାଇଲେ ତାହେଲେ ଆମକୁ ତାକୁ ଟିବିର ଚିକିତ୍ସା ଦେବା। କିନ୍ତୁ ଯଦି 2 ସପ୍ତାହଠୁ କମ୍ ଖାସ କଫ ହେଉଛି, ତାହେଲେ ଟିବି ବା ଯକ୍ଷ୍ମା ହେବାର ଚାନ୍ସେସ୍ କମ୍ ଥାଏ, ସେଥିପାଇଁ ଆମେ ସେମାନଙ୍କୁ ଟେଷ୍ଟ କରାଇ ନଥାଉ। କିନ୍ତୁ ଯଦି ଡକ୍ଟର ସସ୍ପେକ୍ଟ କରିବେ କରାଇପାରନ୍ତି, କିନ୍ତୁ ଚାନ୍ସ କମ୍ ଥାଏ। ଏବଂ ଜୀବାଣୁ ଯଦି ବି ମାଇକ୍ରୋସ୍କୋପରେ ନ ବାହାରିଲା, ତଥାପି ଏକ୍ସରେରେ ଯଦି ସଜେଷ୍ଟିଭ୍ ଥିବ, ଏକ୍ସରେରେ ଯଦି ସଜେଷ୍ଟିଭ୍ ଥିବ ଟିବିର ଚାନ୍ସ, ଆଉ ତାକୁ ଟିବିର ସିମ୍ପଟମ୍ସ ଯେମିତି ଜ୍ୱର ହେଉଥିବ ବହୁତ ଦିନ ଧରି, ଜ୍ୱରର ଅନ୍ୟ କୌଣସି କାରଣ ନଥିବ, କିମ୍ବା ଝାଳ ବାହାରୁଥିବ, ଓଜନ କମୁଥିବ, ସୋ ସେସବୁ ଜିନିଷକୁ କନସିଡର କରିକି ତାଙ୍କର ଟ୍ରିଟିଂ ଫିଜିସିଆନ୍ ତାଙ୍କୁ ଟିବି ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। ଓକେ, ଲକ୍ଷ୍ମୀଧର ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ, ଯେମିତିକି ମୁଁ କହିଲି ବାୟୁ ଦ୍ୱାରା ଏହି ଜୀବାଣୁ ଜଣଙ୍କ ଦେହରୁ ଅନ୍ୟ ଜଣଙ୍କୁ ଯାଇଥାଏ, କିନ୍ତୁ ଜଣଙ୍କ ଦେହରେ ଏହି ଯକ୍ଷ୍ମା ରୋଗ ଅଛି ବୋଲି ଆମେ କେମିତି ଜାଣିବା? ସେମିତି ତ ଦେଖିଲେ ଜଣାପଡ଼ିବନି। ଓକେ, କିନ୍ତୁ ଯଦି ଲକ୍ଷଣ କିଛି ଦେଖାଗଲା, ଯେମିତି ଡକ୍ଟର ପାଢ଼ୀ କହିଲେ ଯେ ଜ୍ୱର ହେଉଛି, ଓଜନ କମିଯାଉଛି, ଭୋକ ହେଉନାହିଁ, ରାତିରେ ଝାଳ ହେଉଛି, କାଶ ତାଙ୍କର ସେ ଖଙ୍କାର ବାହାରୁ ନ ବାହାରୁ ସେ କୁଁ କୁଁ ହେଇ କାଶୁଛନ୍ତି 15 ଦିନ ବା ଅଧିକା କାଶିଲେଣି, ସେମିତି ହେଲେ ଆମେ ଜାଣିବାକୁ ଯକ୍ଷ୍ମା ହେଇଥାଇ ପାରେ। କିନ୍ତୁ ସାଧାରଣତଃ ଏମିତି ଦେଖିଲେ ଜଣକୁ ଯକ୍ଷ୍ମା ଆମେ କହିପାରିବା ନାହିଁ, କେବଳ ଆମେ ଅନୁମାନ କରିପାରିବା। ଯଦି ସେ ଆଗରୁ ଟିକେ ସବଳ ଥିଲା, ଏବେ ଝଡ଼ି ଯାଉଛି, ତାକୁ ଯଦି ଆମେ ପଚାରିବା ଆ ତୁ ଆଗରୁ କେତେ ତୋର ମାନେ ଭୋକ କେମିତି ହେଉଥିଲା, ଏବେ କେମିତି ଭୋକ ହେଉଛି, ସେ କହ ନାହିଁ ମୋତେ ଭୋକ କମିଯାଉଛି, ସେ ମଧ୍ୟ ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା ୟାକୁ ବି ଯକ୍ଷ୍ମା ହେଇଥାଇପାରେ। ତେଣୁ ତାକୁ ଆମେ କହିବା ତୁ ଯାଇ ପରୀକ୍ଷା କର, ହୁଏତ ତୋର ଯକ୍ଷ୍ମା ହେଇଥାଇପାରେ। କାହିଁକି ଯଦି ଫୁସ୍ଫୁସ୍ରେ ଯକ୍ଷ୍ମା ହେଇଥିବ ଏବଂ କାଶ ହେଉଥିବ, ତାକୁ ଫୁସ୍ଫୁସ୍ରୁ ଜୀବାଣୁ ବାହାରିକି ବାୟୁମଣ୍ଡଳରୁ ଗଲେ ଆମେ ସମସ୍ତେ ବିନା ଶ୍ୱାସକ୍ରିୟାରେ ବଞ୍ଚିପାରିବା ନାହିଁ, ତେଣୁ ଶ୍ୱାସକ୍ରିୟାରେ ସେମାନଙ୍କର ହେଲା ପ୍ରବେଶ ପଥ, ସେ ଫୁସ୍ଫୁସ୍କୁ ପ୍ରବେଶ କରନ୍ତି, ସେଇଠି ଯାଇ ସେ ତାଙ୍କର ଘରଦ୍ୱାର ତିଆରି କରି ତାଙ୍କ ପରିବାର ତିଆରି କରି ଶେଷରେ ଯେତେବେଳେ ଅଧିକା ହେଇଯାଆନ୍ତି, ଯେତେବେଳେ ମଣିଷର ରୋଗ ପ୍ରତିରୋଧ ଶକ୍ତି କମିଯାଏ, ସେ ରୋଗ ଚିହ୍ନଟ ବା ରୋଗ ମାନେ ପ୍ରକ୍ରିୟା ଦେଖାଯାଏ, ସେତେବେଳେ ଆମେ କହିବା ଆକୁ ଟିବି ହେଇଛି ବୋଲି। କିନ୍ତୁ ଏମିତିରେ ସାଧାରଣ ଲୋକଙ୍କୁ ଆମେ ଦେଖିଲେ କହିପାରିବା ନାହିଁ। ଯାହା ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ରେ ଗୋଟେ ପଚାରିଥିଲେ ଯେ 15 ଦିନରୁ କାଶ ହେଲା ପରେ କଫ ପରୀକ୍ଷା କଲା ପରେ ନେଗେଟିଭ୍ ହେଲେ ମଧ୍ୟ ଆମେ କହୁଛେ କାହିଁକି ତାକୁ ଟିବି ଚିକିତ୍ସା ଦେଉଛେ, ସାର୍ ତ ବୁଝେଇଦେଲେ ଯେ 2 ସପ୍ତାହରୁ କମ୍ ଥିଲେ ପ୍ରାୟ ଯକ୍ଷ୍ମା ଦେଖାଯାଏ ନାହିଁ, ତେଣୁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ନେଇଛୁ 2 ସପ୍ତାହ ପରେ ଆମେ ପରୀକ୍ଷା କରିବା। କିନ୍ତୁ ଏଇ ଜିନିଷଟା ଭଲ ପ୍ରଶ୍ନଟେ ପଡ଼ିଛନ୍ତି, ସମସ୍ତଙ୍କ ମନରୁ ଇଏ ସନ୍ଦେହ ଦୂରୀଭୂତ ହେଇଯିବା କଥା ଯେ ନେଗେଟିଭ୍ ବାହାରିଲେ ମଧ୍ୟ ମୋତେ ଟିବି ଅଛି ଡାକ୍ତର କହୁଛନ୍ତି, ମୁଁ ତାହା ଅବିଶ୍ୱାସ କରିବା ଉଚିତ ନୁହେଁ। କାରଣ ଆମର କଫରେ ଜୀବାଣୁ ମାତ୍ରା ଅନୁସାରେ ପଜିଟିଭ୍ ନେଗେଟିଭ୍ ବାହାରେ, ତେଣୁ ମାଇକ୍ରୋସ୍କୋପରେ ଆମେ ଯେଉଁମାନେ ଦେଖୁଛେ, ଯଦି ଗୋଟିଏ ML ସ୍ପୁଟମ୍ରେ ବା କଫରେ 8000ରୁ ଅଧିକା ଥିବ ଜୀବାଣୁ, ତାହେଲେ ହିଁ ପଜିଟିଭ୍ ଆସିବ। କିନ୍ତୁ 8000ରୁ କମ୍ ଥିଲେ ଜୀବାଣୁ, ସେଥିରେ ପଜିଟିଭ୍ ଆସିବନି, ନେଗେଟିଭ୍ ଆସିବ। କିନ୍ତୁ ଜୀବାଣୁ ଅଛି ନା, ଲକ୍ଷଣ ଅଛି ନା, ତେଣୁ ନିଶ୍ଚିତ ଭାବରେ ତାକୁ ଯକ୍ଷ୍ମା ହେଉଛି। କିନ୍ତୁ ଏବେ ଆମର ଯେଉଁ ଅତ୍ୟାଧୁନିକ ପରୀକ୍ଷା ବ୍ୟବସ୍ଥା କରାହେଇଛି ସେବିନାଟ ଦ୍ୱାରା, ସେ ସେବିନାଟରେ ମାତ୍ର 110ରୁ
ଡେଫିନେଟଲି ଆମେ ସାର୍ ସେଇ ବିଷୟରେ ତ ଆମେ ନିଶ୍ଚୟ ଆହୁରି ଆଗକୁ ଅଧିକ ଆପଣଙ୍କୁ ପଚାରୁ, କିନ୍ତୁ ସାର୍ ଆପଣଙ୍କୁ ମୋର ଏଇଠି ଗୋଟେ ପ୍ରଶ୍ନ କି ସର୍ବସାଧାରଣ ସ୍ଥାନରେ ସମସ୍ତେ ଚଳପ୍ରଚଳ କରୁଥିଲେ ମଧ୍ୟ କାହାକୁ ଯକ୍ଷ୍ମା ରୋଗ ଅଧିକ ହେବାର ଚାନ୍ସେସ୍ ଥାଏ? ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍ ଥାଏ, ଯେମିତି ଡାଇବେଟିସ୍ ହେଲା, କ୍ୟାନ୍ସର ହେଲା, ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା, କିମ୍ବା ନ୍ୟୁଟ୍ରିସନ୍ କମ୍ ଅଛି, ଖାଦ୍ୟପେୟ କମ୍ ଅଛି, ବଡ଼ିରେ ତାଙ୍କର ପ୍ରୋଟିନ୍ ଅଂଶ କମ୍ ରହୁଛି, ପ୍ରତିଷେଧକ ଶକ୍ତି କମ୍ ଅଛି, ସେମାନଙ୍କୁ ଯକ୍ଷ୍ମା ବେଶୀ ହୁଏ। ଯଦି କ୍ରାଉଡ଼େଡ଼୍ ଏରିଆରେ ରହୁଛନ୍ତି, ମାଇନ୍ସ ଏରିଆରେ କାମ କରୁଛନ୍ତି, ସେମାନଙ୍କୁ ଜୀବାଣୁ ଗଲେ ମଧ୍ୟ ଟିବି ହୋଇଥାଏ। କିନ୍ତୁ ଅନ୍ୟମାନଙ୍କୁ ଜୀବାଣୁ ଦେହରେ ଥିଲେ ମଧ୍ୟ ଟିବିର ସିମ୍ପଟମ୍ସ ହୁଏନି କି ଟିବିର ରୋଗ ବି ହୋଇନଥାଏ, ଜୀବାଣୁ ରହିଥାଏ ଦେହରେ ସବୁଦିନ ପାଇଁ। ୱେଲ୍, ଟିବି ଆମ ଦେହକୁ କେମିତି ଏଫେକ୍ଟ କରେ ତାକୁ ନେଇକି ଗୋଟେ ଛୋଟ ଭିଡ଼ିଓ। ଗୋଟିଏ ପରିସଂଖ୍ୟାନରୁ ଜଣାଯାଏ ଯେ ସମୁଦାୟ ଜନସଂଖ୍ୟାର ଏକ ତୃତୀୟାଂଶ ଟିବି ରୋଗର ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ମାଇକୋବ୍ୟାକ୍ଟ୍ରିୟମ୍ ଟ୍ୟୁବରକୋଲୋସିସ୍ ଦ୍ୱାରା ଏହି ରୋଗ ସଂକ୍ରମିତ ହେଉଥିଲେ ବି ସମସ୍ତ ସଂକ୍ରମିତ ବ୍ୟକ୍ତିଙ୍କୁ ଟିବି ହୁଏ ନାହିଁ। ସଂକ୍ରମିତ ବ୍ୟକ୍ତିର କାଶ ଓ ଛିଙ୍କ ଦେଇ ଟିବିର ଜୀବାଣୁ ବାୟୁମଣ୍ଡଳକୁ ଯାଏ ଓ ଶ୍ୱାସକ୍ରିୟା ମାଧ୍ୟମରେ ଅନ୍ୟ ଜଣେ ବ୍ୟକ୍ତିର ଶରୀରକୁ ପ୍ରବେଶ କରି ତାକୁ ସଂକ୍ରମିତ କରେ। ସଂକ୍ରମିତ ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଏହି ଜୀବାଣୁମାନଙ୍କୁ କବଳିତ କରି ଅଚଳ ଓ ଅକ୍ଷମ କରିଦିଏ ଏବଂ ଲିମ୍ଫ ନୋଡ୍ ମଧ୍ୟରେ ବାନ୍ଧି ରଖେ। ଏପରି କ୍ଷେତ୍ରରେ ଜଣଙ୍କଠାରେ ଟିବି ରୋଗର ଜୀବାଣୁ ଥିଲେ ମଧ୍ୟ ତାକୁ ରୋଗୀ କୁହାଯାଏ ନାହିଁ। ମାତ୍ର 5% ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ଚାପଗ୍ରସ୍ତ ହୋଇ ନିଜର ଦକ୍ଷତା ହରାଇ ବସିବା ଦ୍ୱାରା ସେମାନଙ୍କ ଲିମ୍ଫ ନୋଡ୍ରେ ଥିବା ଜୀବାଣୁଙ୍କ ସଂଖ୍ୟା ବହୁଗୁଣିତ ଭାବେ ବଢ଼ିଚାଲେ। ଏଚ୍ଆଇଭି ପଜିଟିଭ୍, ଅଙ୍ଗ ପ୍ରତିରୋପଣ ଓ କେମୋଥେରାପି ଭଳି ଚିକିତ୍ସା ଏହାର କେତୋଟି ପ୍ରମୁଖ କାରଣ। ଥରେ ଯଦି ଜୀବାଣୁ ଫୁସ୍ଫୁସ୍ ବା ଲଙ୍ଗସ୍ ମଧ୍ୟକୁ ପ୍ରବେଶ କରେ, ତେବେ ତାହା ରକ୍ତ ପ୍ରବାହ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଏ, ଯେମିତିକି ଲିମ୍ଫ ନୋଡ୍, ଗଣ୍ଠି, ପାଚନତନ୍ତ୍ର, ସ୍ନାୟୁକେନ୍ଦ୍ର, ଲିଭର ଓ ହାର୍ଟ। ଯେତେବେଳେ ଜଣେ ଟିବିରେ ଆକ୍ରାନ୍ତ ହୁଏ, ତାର କାଶ ଆରମ୍ଭ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ ଓ ଛାତିରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଯଦି ଏହି ଲକ୍ଷଣ 2 ସପ୍ତାହ ଧରି ଲାଗି ରହିବା ସହିତ ଜ୍ୱର ହୁଏ, ରାତିରେ ଅଧିକ ଝାଳ ବୁହେ ଓ ଓଜନ କମି କମି ଯାଏ, ତେବେ ଟିବି ହୋଇଛି ବୋଲି ଭାବି ଡାକ୍ତରଙ୍କୁ ଭେଟିବା ନିହାତି ଦରକାର। ୱେଲ୍ ସାର୍, ଆପଣଙ୍କୁ ଏଇଠି ମୋର ଆଉ ଗୋଟେ ପ୍ରଶ୍ନ, ଯେ ଏଇ ଯେଉଁ ଟିବିର ଲକ୍ଷଣ କ'ଣ, ଆଉ ଆମର କେଉଁ ଅଙ୍ଗକୁ ଏଇଟା ଏଫେକ୍ଟ କରେ? ଟିବି ଗୋଟେ ରୋଗ ଯେଉଁଟା ଆମ ଦେହର ପ୍ରତ୍ୟେକ ଅଙ୍ଗକୁ ଏଫେକ୍ଟ କରିବ, ଯେଉଁଠି ବ୍ଲଡ୍ ସପ୍ଲାଇ ହେଉନି, ଯେମିତି ଚୁଟି ଏବଂ ନଖ, ଏ 2ଟି ଛାଡ଼ିଦେଲେ ଅନ୍ୟ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଟିବି ହୋଇପାରିବ। ଏବଂ ଯଦି ଫୁସ୍ଫୁସ୍ରେ କଫ ଟିବି ଅଛି, ତାହେଲେ ଆମକୁ ଖାସ ହେବ, କଫରେ ରକ୍ତ ପଡ଼ିବ, କଫ ପଡ଼ିବ, ଜ୍ୱର ହେବ, ଓଜନ କମିଯିବ, ଛାତି ବଥା ହେବ, ନିଶ୍ୱାସ ନେବାରେ କଷ୍ଟ ହେବ। ଯଦି ବୋନ୍ରେ ଟିବି ହେଉଛି, ତାହେଲେ ଯେଉଁ ବୋନ୍ରେ ଯଦି ସ୍ପାଇନ୍ରେ ଟିବି ହେଇଛି, ତାହେଲେ ଅଣ୍ଟା ବଥା ହେବ। ଆଉ ଯଦି ପେଟରେ ଟିବି ହେଇଛି, ପତଳା ଝାଡ଼ା ହେବ, କିମ୍ବା ଝାଡ଼ା ପତଳା ଝାଡ଼ା ଆଉ ଟାଣ ଝାଡ଼ା ଅଲ୍ଟରନେଟ୍ ହେଇକି ହେବ। ଯଦି ଗ୍ଲାଣ୍ଡରେ ଟିବି ହେଇଛି, କେତେଜଣଙ୍କର ଦେଖିଥିବେ ଗଳା ପାଖରେ ଗ୍ଲାଣ୍ଡ ଗୁଡ଼ାକ ଫୁଲିଥାଏ, ତ ସେଇଟା ଗ୍ଲାଣ୍ଡ ଟିବି, ସେଇଟା ଫୁଲିଯିବ। ଆଖିରେ ଯଦି ଟିବି ହେଇଥିବ, କେରାଟାଇଟିସ୍ ହେବ, ଦୃଷ୍ଟିଶକ୍ତି କମିଯିବ, ସ୍କିନ୍ରେ ମଧ୍ୟ ଟିବି ହୁଏ, କେବଳ ଚୁଟି ନଖକୁ ଛାଡ଼ିକି ପ୍ରତ୍ୟେକ ହାର୍ଟରେ ହେବ, ଲିଭରରେ ହେବ, ସବୁଠି ହେବ। କିନ୍ତୁ ଟିବିର ଯେଉଁ କନଷ୍ଟିଚ୍ୟୁସନାଲ ସିମ୍ପଟମ୍ସ ଆମେ ଯେଉଁଟାକୁ କହୁଛୁ, ଯେମିତିକି ଜ୍ୱର ହେବ, ବହୁତ ଦିନ ଧରି ଜ୍ୱର ଲାଗି ରହିବ, ଓଜନ କମିବ, ରାତିରେ ଝାଳ ବାହାରିବ, ଭୋକ ହେବନି, ଏଇଟା ସବୁ ପ୍ରକାର ଟିବିରେ ରହିବ। ତା ସାଙ୍ଗରେ ଯେଉଁ ଅର୍ଗାନରେ ଟିବି ହେଇଛି, ସେଇ ଅର୍ଗାନର ସ୍ପେସିଫିକ୍ ସିମ୍ପଟମ୍ସ ହେବ। ବ୍ରେନ୍ ଟିବି ହେଲେ ବାଉଳି ଚାଉଳି ହେବ, ଜ୍ୱର ହେବ, କନଭଲସନ୍ ହେବ। କଥା କହିଲେ ତାକୁ ଛାଡ଼ି କ'ଣ ବାକି ଟିବି ଗୁଡ଼ା ବି ଡେଇଁବାର ଚାନ୍ସେସ୍ ଅଛି? ନାହିଁ, ଅନ୍ୟ ଟିବି ଗୁଡ଼ାକ ଡେଇଁବାର ଚାନ୍ସ ନଥାଏ। ଓନ୍ଲି କଫ ଫୁସ୍ଫୁସ୍ ଟିବି ଯେଉଁଟା, ସେଥିରେ ଫୁସ୍ଫୁସ୍ରେ ଯେଉଁ ଟିବି ଜୀବାଣୁ ଥାଏ, ଖାସ କଫ ମାଧ୍ୟମରେ ସେମାନେ ବାୟୁମଣ୍ଡଳକୁ ଆସନ୍ତି ଏବଂ ବାୟୁମଣ୍ଡଳରୁ ହେଲ୍ଦି ଲୋକକୁ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ତାଙ୍କ ନିଶ୍ୱାସ ପ୍ରଶ୍ୱାସକୁ ଯାଆନ୍ତି। ଅନ୍ୟ ଯେଉଁଠି ଅଛି, ସେଠୁ ଟିବି ବାୟୁମଣ୍ଡଳକୁ ଆସେନି କି ଇନଫେକ୍ସନ୍ର ଚାନ୍ସ କମ୍ ଥାଏ। କିନ୍ତୁ ଏଠି ଗୋଟେ ଜିନିଷ କହି ରଖିବି, ଯେଉଁମାନଙ୍କର ଏକ୍ସଟ୍ରା ପଲ୍ନରି ଆମେ କହୁ, ଫୁସ୍ଫୁସ୍ ଛଡ଼ା ଅନ୍ୟ ଜାଗାରେ ଯେଉଁଠି ଟିବି ହେଇଥାଏ, ତାକୁ ଆମେ ଏକ୍ସଟ୍ରା ପଲ୍ନରି କହୁ। ସେ ଯଦି ଏକ୍ସଟ୍ରା ପଲ୍ନରି ଟିବି, ଯେମିତି ବୋନ୍ ଟିବି କି ଗ୍ଲାଣ୍ଡ ଟିବି ଯେଉଁମାନଙ୍କର ହେଇଛି, ତାଙ୍କର ଫୁସ୍ଫୁସ୍ରେ ମଧ୍ୟ ଟିବି ହେବାର ଚାନ୍ସେସ୍ ଅଛି। ସେମାନଙ୍କୁ ଯଦି 14 ଦିନରୁ କମ୍ ବି ଖାସ କଫ ହେଉଛି, ତାଙ୍କର କଫ ପରୀକ୍ଷା ନିହାତି ଦରକାର।
ଲକ୍ଷ୍ମୀତା ସାର୍, ଆପଣଙ୍କ ପାଖକୁ ଆମେ ଯିବା, ଯେମିତିକି ମୁଁ ପ୍ରଥମେ କହିଲି, ସ୍ୱାଇନ୍ ଫ୍ଲୁ ହେଉ କି ଡେଙ୍ଗୁ ହେଉ, ତାଠୁ ଅଧିକ ମାରାତ୍ମକ ଟିବି, କିନ୍ତୁ କେତେ ମାରାତ୍ମକ ସେ ବିଷୟରେ ଟିକେ ସବିଶେଷ ବିବରଣୀ ଦେଇପାରିବେ କି? ଏ ତ ମାନେ ଭୟାନକ ଜିନିଷ। ସ୍ୱାଇନ୍ ଫ୍ଲୁରେ ଯାହା ଡେଥ୍ ହେବ, ଆମର ଆକ୍ସିଡେଣ୍ଟରେ ଯେଉଁ ଡେଥ୍ ହେଉଛି, ମ୍ୟାଟର୍ନାଲିଟି ମ୍ୟାଟର୍ନାଲ ଡେଥ୍ ଯାହା ହେଉଛି, ସବୁ ଡେଥ୍ ଅପେକ୍ଷା ଟିବି ଡେଥ୍ ଅଧିକା। ପ୍ରତି ମିନିଟ୍ରେ ଆମ ଦେଶରେ ଗୋଟେ ଗୋଟେ ଲୋକ ମରୁଛନ୍ତି ଟିବିରେ, କିନ୍ତୁ ଏହାର ଆକ୍ୟୁଟ୍ କ୍ରାଇସିସ୍ ନାହିଁ ବୋଲି ଆମେ ଅନୁଭବ କରୁନେ ଇଏ କେତେ ମାରାତ୍ମକ। ତେଣୁ ସେଥିପାଇଁ ଆମେ ଯଦି ସତର୍କ ନ ରହିବା, ହୁଏତ ଗୋଟିଏ ଟିବି ପେସେଣ୍ଟ ଅନ୍ଟ୍ରିଟେଡ଼୍ ରହିଲେ ବା ଅଣଚିକିତ୍ସିତ ରହିଲେ ବର୍ଷକ ଭିତରେ ଆହୁରି 15-20 ଟିବି ପେସେଣ୍ଟ ସୃଷ୍ଟି କରିପାରିବ। ଅଲ୍ଟିମେଟଲି ଆମେ ସମସ୍ତେ ହିଁ ଟିବି ରୋଗରେ ଆକ୍ରାନ୍ତ ହେବା ଏବଂ ମୃତ୍ୟୁମୁଖରେ ପଡ଼ିବା। ମାନେ ମୋଟାମୋଟି ଭାବେ ଯଦି ସାର୍ ଆମେ ଦେଖିବା, କେତେ ଲୋକ କେଉଁଥିରେ ମୃତ୍ୟୁବରଣ କରୁଛନ୍ତି, ମାନେ ଡେଙ୍ଗୁ ଆଉ ସ୍ୱାଇନ୍ ଫ୍ଲୁକୁ ଯଦି ଆମେ କମ୍ପେୟାର କରିବା, ଆମର ଏଇ ସର୍ବାଧିକ ମୃତ୍ୟୁ ଟିବିରେ। ୱେଲ, ଆମ ପାଖରେ ଜଣେ ପେସେଣ୍ଟ ଅଛନ୍ତି, ଦେଖିବା ଚାଲନ୍ତୁ ସିଏ କ'ଣ କହୁଛନ୍ତି ଟିବିକୁ ନେଇକରି। ମୋତେ ଖାସ ହେଲା, ଖାସ ପରେ ମୁଁ ଆସିକି ଚେକଅପ୍ କଲି, ଫଟୋ ଫଟୋ ଉଠେଇଲି, ତଥାପି ସେ କମିଲାନି। ମେଡ଼ିସିନ ଆମେ ସମ୍ପୂର୍ଣ୍ଣ 27 କୋର୍ସ କଲୁ, 8 ସେମାନଙ୍କୁ ତାଙ୍କୁ ଇଞ୍ଜେକ୍ସନ୍ ଦିଆଗଲା, ତାପରେ କଣ୍ଟିନ୍ୟୁ ଔଷଧ ସମ୍ପୂର୍ଣ୍ଣ ମାଗଣାରେ ଆମେ ମେଡ଼ିକାଲରୁ ସାର୍ମାନଙ୍କ ସହଯୋଗରେ ସେ ସମ୍ପୂର୍ଣ୍ଣ 27 କୋର୍ସ ଖାଇଲେ। ଖାଇସାରିଲା ପରେ ରୋଗ ସମ୍ପୂର୍ଣ୍ଣ ଭଲ ହେଲା, ଯାହାକି ଆମେ ସେ ରୋଗର ଆଜୀବନ୍ତ କୌଣସି ଲକ୍ଷଣ ଆଉ ଏଠି ଦେଖିବାକୁ ତାଙ୍କ ପାଖରେ ପାଉନୁ। ଆଜ୍ଞା, ସବୁଦିନ ଆଜ୍ଞା ଆମକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ୁଥିଲା, ସାର୍ଙ୍କ ସାମ୍ନାରେ ଆମେ ଔଷଧ ଖାଉଥିଲୁ, କେବଳ ରବିବାରକୁ ଛାଡ଼ିକରି ବାକି 6 ଆମକୁ ମେଡ଼ିକାଲ ହିଁ ଯିବାକୁ ପଡ଼େ। ବିଶ୍ୱନାଥ ସାର୍, ଆପଣଙ୍କୁ ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରିବି କି କୁହାଯାଏ କି 6 କିମ୍ବା 8 ବୋଧେ ଆମେ ଟିବି ପାଇଁ ଯଦି ମେଡ଼ିସିନ ଖାଇବା ଭଲ ହେଇଯିବ, ବଟ୍ ତାଙ୍କ କ୍ଷେତ୍ରରେ 27 ତାଙ୍କୁ ଖାଇବାକୁ ପଡ଼ିଲା, କ'ଣ ପାଇଁ? ଟିବି ଆମର 3 ପ୍ରକାର ରହୁଛି, ଗୋଟେ ହେଉଛି କ୍ୟାଟାଗୋରୀ 1, କ୍ୟାଟାଗୋରୀ 2, ଆଉ ଗୋଟେ ରେଜିଷ୍ଟାଣ୍ଟ ଟିବି, ଆଉ ଗୋଟେ ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ ଟିବି, ଆଉ ଗୋଟେ ଏକ୍ସଟ୍ରା ଏକ୍ସଟେଣ୍ଡେଡ଼୍ ଡ୍ରଗ୍ ରେଜିଷ୍ଟାନ୍ସ ଟିବି। ଯେଉଁ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି ମାନେ ସେଟାକୁ ଆମେ ଯେଉଁ ଔଷଧ ଦେଉଛୁ, 4 ଔଷଧ, ଆଏ ରିଫାମ୍ପିସିନ୍, ଆଇସୋନିଆଜାଇଡ଼, ପାରାଦିନାମାଇଡ଼, ଇଥାମ୍ବୁଟଲ, ଏଇ ଔଷଧରୁ କିମ୍ବା ରିଫାମ୍ପିସିନ୍କୁ ଯଦି କାମ କରିବନି, ଏଇ ରୋଗରେ ଯଦି ଟିବି ଜୀବାଣୁଟି ନ ମରିବ, ତାହେଲେ ସେଇଟା ରେଜିଷ୍ଟାଣ୍ଟ ଟିବି ବୋଲିକି ଆମେ କହିବୁ। ଆଉ ଯେଉଁଟା ରେଜିଷ୍ଟାଣ୍ଟ ଟିବି, ସେମାନଙ୍କୁ ଏମ୍ଡିଆ ରେଜିଷ୍ଟାଣ୍ଟ, ଯେଉଁଟା ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ, ସେମାନଙ୍କର ରିଫାମ୍ପିସିନ୍ ତାଙ୍କୁ କାମ କରେନି, ସେମାନଙ୍କୁ 2 27 ଯାଏଁକେ ଔଷଧ ଖାଇବାକୁ ପଡ଼େ। ସେମାନେ ଔଷଧ ଖାଇବାକୁ ପଡ଼େ ସାର୍, ଏକଥା ଠିକ୍ ଅଛି, ହେଲେ ଡାକ୍ତରଙ୍କ ପାଖକୁ ଯାଇକି ଔଷଧ ଖାଇବାକୁ ପଡ଼େ କାହିଁକି? ନାଇଁ, ତାଙ୍କୁ ଯେହେତୁ ଏକ୍ସଟେଣ୍ଡେଡ଼୍ ଡ୍ରଗ୍ ରେଜିଷ୍ଟାଣ୍ଟ, ସେଥିରେ ଯେଉଁ ମେଡ଼ିସିନ୍ ଗୁଡ଼ାକ ଦେଉଛି ସେଗୁଡ଼ାକ ବହୁତ ଟକ୍ସିକ୍ ମେଡ଼ିସିନ୍, ବହୁତ ଦିନ ଖାଇବାକୁ ପଡ଼ୁଛି, ତା'ର ସାଇଡ୍ ଇଫେକ୍ଟ ବହୁତ ରହୁଛି, ସେଥିପାଇଁକା ଇନିସିଆଲ୍ ଫେଜ୍ରେ ସେମାନେ ହସ୍ପିଟାଲରେ ଆଡ଼ମିସନ୍ ନେଇକି ରହିବେ, 10-14 ରହିବେ, ଡାକ୍ତରଙ୍କର ସୁପରଭିଜନ୍ରେ ସେମାନେ ପ୍ରଥମେ ମେଡ଼ିସିନ୍ ଖାଇବେ, ତାଙ୍କର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ସେଗୁଡ଼ାକ ସବୁ ରେକର୍ଡ଼ କରାଯିବ, ଯଦି ସେମାନେ ଟଲରେଟ୍ କରୁଛନ୍ତି ଏବଂ କୌଣସି ପାର୍ଶ୍ୱ ପ୍ରକ୍ରିୟା ହେଉନି, ତାହେଲେ ସେମାନେ ଘରେ ଔଷଧ ଖାଇବେ, ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ, ତାଙ୍କୁ ଘରେ ମେଡ଼ିସିନ୍ ଦିଆଯିବ। ୱେଲ, ଏଇଠି ତ ବିଶ୍ୱନାଥ ସାର୍ ବହୁତ ଭଲ କଥା ଟିକେ କହିଲେ, ଯଦି ଟିବି ଯେମିତିକି ଆମର ପେସେଣ୍ଟ ଜଣକ 27 ତାଙ୍କୁ ଖାଇବାକୁ ପଡ଼ିଥିଲା ମେଡ଼ିସିନ୍ ଡକ୍ଟରଙ୍କ ପରାମର୍ଶରେ, କିଛି ଦିନ ଆଡ଼ମିସନ୍ ହେବାକୁ ପଡ଼ିଥିଲା, ତେଣୁକରି ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବେନି, ଯଦି ହାଇ ଲେଭେଲ୍ର ଟିବି ବି କାହାକୁ ହେଇଥିବେ, ଡେଫିନେଟ୍ଲି ସେ ମେଡ଼ିସିନ୍ ଖାଇଲେ ଡକ୍ଟରଙ୍କ ପରାମର୍ଶରେ ଭଲ ହେଇଯିବେ। କିନ୍ତୁ ଏଇଠି ସମୟ ହେଇଛି, ନେଇଯିବା ଆମେ ଗୋଟେ ଛୋଟ ବ୍ରେକ୍। ସକାଳୁ ସକାଳୁ ଆସି କେଉଁଠି ଫସିଗଲୁ? ଆରେ ହେଇଗଲା ନା ଭାଇ, ଏଠି 2 ପୁଣି 5 ବାହାରିବି, 2:30 ମିଟିଂ, ପ୍ରଥମେ ଇଏ ତ ହେଇଯାଉ। ଆରେ ଭାଇ ହେଇଗଲା ନା, କ'ଣ କରିଦେଲା ଗାଡ଼ିକୁ? ଓଃ, ସାର ଆପଣଙ୍କର କାଠି ହେଇଗଲା, ଧନ୍ୟବାଦ, ଆଜି ତ ଆପଣ ମୋତେ ବଞ୍ଚେଇ ଦେଲେ। ଠିକ ଅଛି ସାର, ଇଏ ତ ମୋ କାମ, କାମ ଯେତେ ବି ମୁସ୍କିଲ ହେଉ ସମାଳି ହିଁ ନିଅନ୍ତି, ଇଏ ନୂଆ ଭାରତର ଝିଅମାନେ। ଝିଅମାନଙ୍କୁ ବଞ୍ଚାନ୍ତୁ, ଝିଅମାନଙ୍କୁ ପଢ଼ାନ୍ତୁ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ଜନହିତରେ ଜାରି।
ବିପର୍ଯ୍ୟୟରୁ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା। ଅନ୍ତତଃ ତିନି ଦିନ ପାଇଁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା ମୁଢ଼ି ଗୁଡ଼ ଛତୁଆ ବିସ୍କୁଟ ଓ ପିଇବା ପାଣି ଇତ୍ୟାଦି ରଖନ୍ତୁ। ରେଡିଓ ଟର୍ଚ୍ଚ ଲାଇଟ୍, ଅତିରିକ୍ତ ବ୍ୟାଟେରୀ, ମହମବତୀ ଓ ଦିଆସିଲ୍ ରଖିବାକୁ ଭୁଲନ୍ତୁ ନାହିଁ। ପ୍ରାଥମିକ ଚିକିତ୍ସା ଉପକରଣ ଓ ଅତ୍ୟାବଶ୍ୟକ ଔଷଧ ପତ୍ର ରଖନ୍ତୁ। ଜମିବାଡ଼ି କାଗଜପତ୍ର, ପିଲାଙ୍କ ସାର୍ଟିଫିକେଟ୍, ଭୋଟର କାର୍ଡ, ଆଧାର କାର୍ଡ, ନଗଦ ଟଙ୍କା ଓ ସୁନାଗହଣା ଇତ୍ୟାଦି ପଲିଥିନ୍ ବା ଜରିରେ ଗୁଡ଼ାଇ ରଖନ୍ତୁ। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ୱେଲକମ୍ କରୁଛି ହେଲ୍ଥ ସ୍କାନ୍କୁ। ଆମ ସହିତ ଅଛନ୍ତି ଡକ୍ଟର ଲକ୍ଷ୍ମୀଧର ସାର୍ ଏବଂ ଡକ୍ଟର ବିଶ୍ୱନାଥ ସାର୍, ଯିଏକି ଟିବି ସମ୍ପର୍କରେ ଆପଣମାନଙ୍କୁ ଅଧିକ କିଛି ସୂଚନା ଦେଉଛନ୍ତି। ସାର୍, ୱେଲ୍ ଲକ୍ଷ୍ମୀଧର ସାର୍, ଆପଣଙ୍କୁ ମୁଁ ଏଇ ପ୍ରଶ୍ନଟା ପଚାରିବି ଯେ ଆମ ଟିକେ ପୂର୍ବରୁ ଆମେ ଦେଖିଲେ କି 27 ମାସ ଧରିକି ସେ ରୋଗୀ ଜଣଙ୍କ ମେଡିସିନ୍ ତାଙ୍କୁ ଖାଇବାକୁ ପଡ଼ିଲା, ଯେମିତିକି ସାର୍ କହିଲେ ଡକ୍ଟରଙ୍କର ମାନେ ପାର୍ଶ୍ୱ ପ୍ରତି କିଛି ସାଇଡ୍ ଇଫେକ୍ଟ ରହିବ ବୋଲି ତାଙ୍କ ଡକ୍ଟରଙ୍କ ପରାମର୍ଶରେ ଆମକୁ ଖାଇବାକୁ ପଡ଼ିବ, କିଛି ଦିନ ପାଇଁ ହସ୍ପିଟାଲରେ ଆଡ଼ମିଶନ ନେବାକୁ ପଡ଼ିବ, କିନ୍ତୁ କ'ଣ ସବୁ ସାଇଡ୍ ଇଫେକ୍ଟ ରହିଥାଏ? ଆପଣଙ୍କର ଯାହା ଯାହା ଔଷଧ ଅଛି ଖାଉଛନ୍ତି, ଆମର ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ, ସାଇକ୍ଲୋସେରିନ୍ ଗୋଟେ ଡ୍ରଗ୍ ଅଛି, ତା'ର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଡେଭଲପ୍ କରିବ। ରିଫାମ୍ପିସିନ୍, ଆପଣଙ୍କର ରିଫାମ୍ପିସିନ୍ ତ ଆଉ ଖାଇବ ନାହିଁ, କିନ୍ତୁ ଅନ୍ୟାନ୍ୟ ଔଷଧରେ କାହାର ଗଣ୍ଠି ବାତ ହେବ, କାହାର ଥାଇରଏଡ଼୍ ବାହାରିଯିବ, ତେଣୁ କିଡ଼ନୀ ଫେଲ୍ ହେବ, ଏହିସବୁ ଜିନିଷ ଯେଉଁ ଅଛି ଆଖି ଆଗରେ ରଖି ଆମେ ତାକୁ ପ୍ରି ଟ୍ରିଟମେଣ୍ଟ ଇଭାଲୁଏସନ୍ରେ ରଖୁ। ଗୋଟେ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ପ୍ରି ଟ୍ରିଟମେଣ୍ଟ ଇଭାଲୁଏସନ୍ ରଖି ସମସ୍ତ ପରୀକ୍ଷା ନିରୀକ୍ଷା କରାଯାଏ। ଯଦି ସେ ଲୋକ ଟଲରେଟ୍ କରିଗଲା ସବୁ ମେଡ଼ିସିନ୍କୁ, ତାପରେ ସେ ପୁଣି ତା'ର ଘରକୁ ଫେରି ଆସିବ। ଆମର ଯେମିତି ଆମର ଡଟ୍ ପ୍ରୋଭାଇଡ଼ର ବା ଆମେ ଏବେ ଯାକୁ କହୁଛୁ ଟ୍ରିଟମେଣ୍ଟ ସପୋର୍ଟର, ସେମିତି ଟ୍ରିଟମେଣ୍ଟ ସପୋର୍ଟର ପାଖରେ ରହିକରି ସେ ଘରେ ଇଞ୍ଜେକ୍ସନ୍ ନେବ, ଔଷଧ ଖାଇବ ଏବଂ ଟାଇମ୍ ଟୁ ଟାଇମ୍ ତା'ର କଫ ପରୀକ୍ଷା କରିବାକୁ ଯିବ। ପ୍ରତି ତିନି ମାସ ପରେ ପ୍ରତି ମାସରେ କଫ ପରୀକ୍ଷା ହେବ। ତେଣୁ ଆମେ ତା'ର ଷ୍ଟାଣ୍ଡାର୍ଡ଼ଟା ଦେଖିବା, ତା'ର ଟିବିଟା କେଉଁ ଷ୍ଟେଜ୍ରେ ରହୁଛି। ଯଦି ନେଗେଟିଭ୍ ଚାଲିଗଲା ବାହାରିଲା, ତାହେଲେ ଆମର କଣ୍ଟିନ୍ୟୁ କରି ଚାଲିଯିବ, 24 ମାସ ଭିତରେ ତା'ର କମ୍ପ୍ଲିଟ୍ ହୋଇଯିବ। ଯଦି ପୁଣି ପଜିଟିଭ୍ ବାହାରିଲା, ପୁଣି ଆଉ ଗୋଟେ ମାସ ଏକ୍ସଟେନ୍ସନ୍ ହେବ। ଏମିତି ହେଲେ 24 ମାସରୁ 27 ମାସ ସେ ଚିକିତ୍ସିତ ହେବ। ତେଣୁ ଏଇ ଯେଉଁ ରିଆକ୍ସନ୍ ସବୁ ଅଛି, ଏଇ ରିଆକ୍ସନ୍ ପାଇଁ ସମସ୍ତ ପରୀକ୍ଷା ମାଗଣାରେ କରାଯାଉଛି ଏବଂ ସେଇଠି ମାଗଣାରେ କରାଯାଇକି ତାକୁ ସେଟେଲ୍ କରାଯାଇ, ତାକୁ ଠିକ୍ ଭାବରେ ବୁଝାଯାଇ, କାଉନ୍ସିଲିଂ କରାଯାଇ ତାକୁ ଘରକୁ ପଠାଯିବ, ସେ ଘରେ ଔଷଧ ଖାଇବ। ଓକେ, ୱେଲ୍, ଯେମିତିକି ସାର୍ କହିଲେ ଡଟ୍ କଥା, ମାନେ ଯକ୍ଷ୍ମା ରୋଗ କଥା ପଡ଼ିଲା ମାନେ ଔଷଧ ଡଟ୍ କଥା ନିଶ୍ଚୟ ଉଠେ, କିନ୍ତୁ ଯେମିତି ଆଗରୁ ଗୋଟେ ପଦ୍ଧତିରେ ଡଟ୍ର ସବୁ ମାନେ ଚିକିତ୍ସା କରାଯାଉଥିଲା, ଏବେ କ'ଣ ସେଇ ସେମ୍ ପଦ୍ଧତି ଅଛି ନା କିଛି ପରିବର୍ତ୍ତନ ଘଟିଛି? ନାଇଁ, ଏବେ ପରିବର୍ତ୍ତନ ଘଟିଛି। ଆଗ ଯେଉଁଟା ଆମେ ଡଟ୍ସ ଟ୍ରିଟମେଣ୍ଟରେ ଦେଉଥିଲୁ, ସେଇଟା ଦିନେ ଛଡ଼ା ଦିନେ ଦିଆହେଉଥିଲା। ସୋମବାର ବୁଧବାର ଶୁକ୍ରବାର ଦିଆହେଉଥିଲା, ଶନିବାର ରବିବାର ଖାଉନଥିଲା, ପୁଣି ସୋମବାର ବୁଧବାର ଶୁକ୍ରବାର ଏମିତି କରିକି ଦିଆହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଡଟ୍ସଟା ସେ ସବୁଦିନ ଖାଇବ। ମାର୍କେଟରେ ଯେଉଁ ଔଷଧ ଲୋକମାନେ କିଣିକି ଖାଉଥିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ମେଡ଼ିସିନ୍ ସପ୍ଲାଏ କରାହେଉଛି ସେମ୍। ଆଉ ଆଗ 7ଟା ବଟିଆ ଖାଇବାକୁ ପଡ଼ୁଥିଲା, ଏବେ କିନ୍ତୁ 7ଟା ନାହିଁ। ଓଜନ ଅନୁସାରେ ଗୋଟେ କିମ୍ବା 2ଟା କିମ୍ବା 3ଟା କିମ୍ବା 4ଟି ବଟିକା ସେ ଖାଇବେ ଏବଂ ଡେଲି ଖାଇବେ, ଆଉ ସପ୍ତାହକୁ ଦିନେ ଛଡ଼ା ଦିନେ ଖାଇବେନି, ଡେଲି ଖାଇବେ। ଆଉ ଆଗ ଯେଉଁଟା ଦିଆହେଉଥିଲା ଆମର 4 ମାସ ପାଇଁ ଦିଆହେଉଥିଲା INH, ରିପାଫିସିନ୍, ପାଇରାଜିନାମାଇଡ଼, ଇଥାମ୍ବୁଟଲ, ତାପରେ 2 ମାସ ପାଇଁ ଦିଆହେଉଥିଲା, ତାପରେ 4 ମାସ ପାଇଁ INH, ରିପାଫିସିନ୍ ଦିଆହେଉଥିଲା। ଏବେ କିନ୍ତୁ ସେଇଟା ବଦଳିକି ଆମର ହେଇଛି ପ୍ରଥମ 2 ମାସ INH, ରିପାଫିସିନ୍, ଇଥାମ୍ବୁଟଲ, ପାଇରାଜିନାମାଇଡ଼ ଖାଇବେ। ତାପରେ ଯେଉଁ 4 ମାସ ଖାଲି INH, ରିଫାମ୍ପିସିନ୍ ଖାଉଥିଲେ, ଏବେ INH, ରିଫାମ୍ପିସିନ୍ ସହିତ ଇଥାମ୍ବୁଟଲ ବି 4 ମାସ ଖାଇବେ। ସେମିତି କ୍ୟାଟେଗୋରୀ 2ରେ ଆଗ ଦିଆହେଉଥିଲା ପ୍ରଥମ 2 ମାସ INH, ରିଫାମ୍ପିସିନ୍, ପାଇରାଜିନାମାଇଡ଼, ଇଥାମ୍ବୁଟଲ ଏବଂ ଷ୍ଟ୍ରେପ୍ଟୋମାଇସିନ୍। ତାପରେ ଦିଆହେଉଥିଲା INH, ରିଫାମ୍ପିସିନ୍, ପାଇରାଜିନାମାଇଡ଼, ଇଥାମ୍ବୁଟଲ, ତାପରେ INH, ରିଫାମ୍ପିସିନ୍ ଦିଆହେଉଥିଲା ଲାଷ୍ଟ 5 ମାସ। କିନ୍ତୁ ଏବେ ପୁଣି ସେଇ ଲାଷ୍ଟ 5 ମାସରେ INH, ରିଫାମ୍ପିସିନ୍, ଇଥାମ୍ବୁଟଲ ହିଁ ଦିଆଯିବ। ସୋ କଣ୍ଟିନ୍ୟୁ ଆମେ ସେଇଟାକୁ ଡିଭାଇଡ୍ କରିଥିଲୁ ଇଣ୍ଟେନ୍ସିଭ୍ ଫେଜ୍ ଆଉ କଣ୍ଟିନ୍ୟୁଏସନ୍ ଫେଜ୍। ସୋ ଇଣ୍ଟେନ୍ସିଭ୍ ଫେଜ୍ରେ 4ଟି, କ୍ୟାଟାଗୋରୀ 2ରେ 5ଟା ମେଡ଼ିସିନ୍ ଖାଉଥିଲେ, କଣ୍ଟିନ୍ୟୁଏସନ୍ ଫେଜ୍ରେ କିନ୍ତୁ 2ଟା ଖାଉଥିଲେ, ଏବେ କିନ୍ତୁ କଣ୍ଟିନ୍ୟୁଅସ୍ ଫେଜ୍ରେ 3ଟି ମେଡ଼ିସିନ୍ ଖାଇବେ, INH, ରିଫାମ୍ପିସିନ୍, ଇଥାମ୍ବୁଟଲ, ଏଇଟା ଚେଞ୍ଜ ହେଇଛି ଆଉ ଡେଲି ଖାଇବେ। ୱେଲ୍, ପଚାରିବା ଲକ୍ଷ୍ମୀନାଥ ସାର୍ଙ୍କୁ, ସାର୍ ଯେମିତିକି MDR ଆଉ XDR ଟିବି ଅଛି, ତା ବିଷୟରେ ଆପଣ କ'ଣ କହିବେ? MDR ହେଲେ ବର୍ତ୍ତମାନ ତ ଡକ୍ଟର ପାଢ଼ୀ କହିସାରିଛନ୍ତି, ରିଫାମ୍ପିସିଲିନ୍ ଆଉ INH ଏଇ 2ଟାକୁ ଯଦି ରେସ୍ପଣ୍ଡ ନ କରିବ, ତାହେଲେ ସେଟାକୁ ଆମେ MDR ଟିବି କହିବା। ଓକେ, କିନ୍ତୁ XDR କେତେବେଳେ କହିବା, ମାନେ ଏକ୍ସଟେନ୍ସିଭଲି ଡ୍ରଗ୍ ରେଜିଷ୍ଟାନ୍ସ। ଓକେ, ରିଫାମ୍ପିସିଲିନ୍ INH ରେଜିଷ୍ଟାଣ୍ଟ ହେଇଥିବ, ତାପରେ MDR ଡ୍ରଗ୍ରୁ ଯେଉଁ କ୍ୱିନୋଲୋନ୍ ଅଛି ଡ୍ରଗ୍ ଅଛି,
ତାକୁ ଗୋଟେ ରେଜିଷ୍ଟାଣ୍ଟ ହେବ, ତାର ଇଞ୍ଜେକ୍ସନ ଯେଉଁ କାନାମାଇସିନ ଚାଲିଛି ତାକୁ ମଧ୍ୟ ରେଜିଷ୍ଟାଣ୍ଟ ହେଇଯିବ, ତା'ମାନେ ଆଉ ଗୋଟେ ଇଞ୍ଜେକ୍ସନ ଆଉ ଗୋଟେ ଡ୍ରଗ୍କୁ ରେଜିଷ୍ଟାଣ୍ଟ ହେବ, ଇନକ୍ଲୁଡ଼ିଂ ଏଇ ଯେଉଁ ଦୁଇଟା ଆଗରୁ ରେଜିଷ୍ଟାଣ୍ଟ ହେଇଥିଲା, ଏ ଚାରିଟା ରେଜିଷ୍ଟାଣ୍ଟ ହେଲେ ତାହେଲେ ତାକୁ ଆମେ ଏକ୍ସଟେନ୍ସିଭ୍ଲି ଡ୍ରଗ୍ ରେଜିଷ୍ଟାନ୍ସ ମାନେ ଏକ୍ସଡିଆର୍, ତେଣୁ ସେ ଏକ୍ସଡିଆର୍ ପାଇଁ ଏବେ ମଧ୍ୟ ଆମର ବହୁତ ଭଲ ଜିନିଷ ଗୋଟେ ଆସିଛି, କଷ୍ଟଲି, ଗୋଟେ ବଟିକା ଦାମ 8,000, କିନ୍ତୁ ସରକାର ମାଗଣା ଦେଉଛନ୍ତି ବେଡ଼ାକୁଲିନ୍ ଜଲ୍ଦି ଏକ୍ସଡିଆର୍ରେ ଯଦି ଫେଲିଓର ହେଉଛି ଏକ୍ସଡିଆର୍କୁ ଗଲାବେଳେ ଆମେ ଡରିବାର ନାହିଁ, ଆଉ ଆମେ ଆଗରୁ ବହୁତ ଡରୁଥିଲୁ ଯେ ଏମ୍ଡିଆର୍ ହେଲା ମାନେ ଏକ୍ସଡିଆର୍ ଭଗବାନ ଭରସା, କିନ୍ତୁ ବର୍ତ୍ତମାନ ଭଗବାନଙ୍କ ପାଖରେ ଆମର ଟିକେ ପ୍ରାର୍ଥନା, ଭଗବାନ ଶୁଣିଲେ, ବେଡ଼ାକୁଲିନ୍ ବୋଲି ଗୋଟେ ଦାମିକା ଔଷଧ ସରକାର ଆମକୁ ମାଗଣାରେ ଦେଲେ, ବେଡ଼ାକୁଲିନ୍ ଖାଇବା ଦ୍ୱାରା ଭଲ ରେସ୍ପନ୍ସ ଆସୁଛି ଏବଂ କ୍ୟୁର୍ ନିଶ୍ଚିତ ଭାବରେ। ୱେଲ୍, ଏଇ ଟିବି ସମ୍ପର୍କରେ ଆଉ ଜଣେ ପେସେଣ୍ଟ ଆମର କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ତାପରେ ଯେତେବେଳେ ଅତିରିକ୍ତ ହୋଇକରି ଟିକେ ମୁଣ୍ଡ ଫୁଣ୍ଡ ବୁଲେଇ ଲାଗିଲା, ସାର୍ କହିଲେ ନାଇଁ ୟାର କ'ଣ ଗୋଟେ ଆହୁରି ପ୍ରୋବ୍ଲେମ୍ ହେଉଛି, ଯେହେତୁ କି ତାକୁ ଆମର କଲଚର୍କୁ ପଠାଇ ଦିଅ। ତାପରେ ପୁଟମଟା କଲଚର୍ କଟକ ଗଲା, କଟକରୁ ଆସିଲା ଯେତେବେଳେ ରିପୋର୍ଟ ବାହାରିଲା, ତା'ର ମାନେ ହାଏଷ୍ଟ ମାନେ ମାନେ ଏମ୍ଡିଆର୍ ଯେତେବେଳେ ବାହାରିଲା, ସାର୍ ରେଫର୍ କରିଦେଲେ କଟକ। କଟକରେ ଆମର ନେଇକିରି ଜଏନ୍ କଲୁ, ଆଉ ସମସ୍ତେ ଆମକୁ ସାଥ୍ ଦେଇଛନ୍ତି, ଆଉ ସମସ୍ତେ ସବୁ ଡକ୍ଟରମାନେ ମଧ୍ୟ ଆମକୁ ବହୁତ ହେଲ୍ପ କରିଛନ୍ତି। ଏମିତି ବି ଗାଇନିଂ ଆଉ ହାର୍ଟ ଆଉ ଏଣ୍ଟି କାନ ନାକ ଆଉ ବ୍ରେନ୍ ଏନି ସମସ୍ତେ ଡକ୍ଟରମାନେ ସବୁ ତାକୁ ଚେକଅପ୍ କରିକିରି ପରମିସନ୍ ଦେଲେ ଯେ ଆର ଏମ୍ଡିଆର୍ କ୍ୟାଟ୍ ଫର୍ ଆରମ୍ଭ କରନ୍ତୁ ତୁରନ୍ତ। ତାପରେ ସେଠି ଆମେ ରଖିଲୁ, ସାର୍ ଆମକୁ କହିଲେ ବର୍ତ୍ତମାନ ତୁମକୁ ଆମେ 8 ଦିନ ମେଡ଼ିସିନ୍ ଆମ କଷ୍ଟଡ଼ିରେ ଦେଇସାରିଲୁଣୁ, ଆଉ ବର୍ତ୍ତମାନ ପାଇଁ ଯେଉଁ ସନ୍ଦେହ କରୁଥିଲୁ କିଛି ଅସୁବିଧା ବୋଲି, ଆର କଣ୍ଟିନ୍ୟୁ ସେ ଖାଇପାରିବ, ଆପଣ ନେଇକରି ଘରକୁ ଯାଆନ୍ତୁ। ତଥାପି ମୁଁ ରାଜି ହେଲିନି, ସାର୍ ଆପଣଙ୍କ କଷ୍ଟଡ଼ିରେ ଆଉ 4 ଦିନ ମୁଁ ରଖିବା ପାଇଁ ଚାହୁଁଛି। ଠିକ୍, ଆପଣ ଯଦି ଚାହୁଁଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ଆମର ଆପତ୍ତି ନାହିଁ, ଆପଣ ରଖନ୍ତୁ। ତାପରେ ରଖିଲା ପରେ ଆସ୍ତେ ଆସ୍ତେ ତା'ର ଟିକେ କିନ୍ତୁ ବାନ୍ତି ଟିକେ ଟିକେ ଲାଗେ, ମେଡ଼ିସିନ୍ଟା ତ ଖାଉଛି ମାନେ ନିଶ୍ଚୟ ତାକୁ ଟିକେ ଦୁର୍ବଳ ଅବସ୍ଥା ଆସିଯାଉଛି, କିନ୍ତୁ ଏ ମେଡ଼ିସିନ୍ଟା ଯଦି କଣ୍ଟିନ୍ୟୁ ଯିଏ ଯଦି କେବେ ବି ଫେଲ୍ ନ କରିବ, ତାହେଲେ ସେ ପିଲା ଆରାମରେ ସେ ଭଲ ହୋଇକରି ଘରକୁ ଫେରି ଆସିପାରିବ। ପଚାରିବେ ଟି ବିଶ୍ୱନାଥ ସାର୍ଙ୍କୁ, ସାର୍ ଯଦି କାଶ ନଥାଏ ବି ଟିବି ହେବାର ଚାନ୍ସେସ୍ ଥାଏ କି ଟିବି ହେଇଯାଏ ଆମର ବି ଅଲଗା ଅଙ୍ଗରେ, ତ ତା ପାଇଁ କିଛି ପରୀକ୍ଷା ଥାଏ, କିଛି କଷ୍ଟଲି ପରୀକ୍ଷା ବୋଧେ ଥାଏ? ଆମର ଟିବି ପାଇଁକା ଗୋଟେ ହେଉଛି ଆମର କଷ୍ଟଲି ପରୀକ୍ଷା ଯେଉଁଟା କହିଲେ ସେଇଟା ମୁଁ କହିଦେଉଛି, ସିବିନାଟ ଯେଉଁଟା ହେଉଛି କ୍ୟାଟ୍ରିସ୍ ନ୍ୟୁକ୍ଲିକ କ୍ୟାଟ୍ରିକ୍ ବେସ୍ ନ୍ୟୁକ୍ଲିକ ଏସିଡ୍ ଆମ୍ପ୍ଲିଫିକେସନ୍ ଟେଷ୍ଟ। ଏଥିରେ ଟିବି ଯଦି ସାର୍ କହିଲା ଭଳିଆ ଯଦି କଫରେ କିମ୍ବା ସାମ୍ପୁଲରେ ଯେକୌଣସି ସାମ୍ପୁଲ ଆମେ ନେଉଛେ, ସେ ସାମ୍ପୁଲରେ ଯଦି 150 ଜୀବାଣୁ ମଧ୍ୟ 1 ml ସାମ୍ପୁଲରେ ଥିବ, ତାହେଲେ ଏଥିରେ ଜଣାପଡ଼ିବ। ଏବଂ ଖାଲି ଟିବି ତ ଜଣାପଡ଼ିବନି, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଯେଉଁଟା ମେନ୍, ସେଇଟା ହିଁ ଜଣାପଡ଼ିବ। ଏବଂ ତା ସହିତ ଏଇ ଜୀବାଣୁଟି ରିଫାମ୍ପିସିନ୍ ଡ୍ରଗ୍ ପ୍ରତି ରେଜିଷ୍ଟାନ୍ସ ଅଛି ନା ନାହିଁ ସେଇଟା ବି ଜଣାପଡ଼ିବ। ସୋ ଏଇଥିରେ ଆମେ ସାମ୍ପୁଲ ୟୁଜ୍ କରିପାରିବା, ଯଦି ଯାହାର ଖାସ ହେଉଛି ତା'ର କଫ ସାମ୍ପୁଲ ୟୁଜ୍ କରିପାରିବା, କିମ୍ବା ଯେଉଁମାନଙ୍କର ବ୍ରେନ୍ ଟିବି କି ଅନ୍ୟ ଫୁସ୍ଫୁସ୍ ଛାଡ଼ିକି ଅନ୍ୟ ଯେଉଁଠି ଟିବି ଅଛି ସେଠାରେ ତ ଆମେ ସାମ୍ପୁଲ କଫର ତ ନାହିଁ ଯେଉଁଥିରେ ପାଇବାନି ଆମେ, କିନ୍ତୁ ସେମାନଙ୍କ ସାମ୍ପୁଲ ବି ଆମେ ଟେଷ୍ଟ କରିପାରିବା ଯଦି ଜୀବାଣୁ ଥିବ ଜଣାପଡ଼ିବ। ଯେମିତି ବ୍ରେନ୍ ଟିବିରେ ସ୍ପାଇନାଲ୍ ଫ୍ଲୁଇଡ୍ ଆମେ ଟେଷ୍ଟ କରିପାରିବା, ବୋନ୍ ଟିବିରେ ବୋନ୍ରୁ ସାଇନୋଭିଆଲ୍ ଫ୍ଲୁଇଡ୍ ଆମେ ନେଇକି ଟେଷ୍ଟ କରିପାରିବା, ପ୍ଲୁରାଲ୍ ଇଫ୍ୟୁଜନ୍ରେ ପ୍ଲୁରାଲ୍ ଫ୍ଲୁଇଡ୍, ଟିବି ଆବ୍ଡୋମିନ୍ରେ ପେରିଟୋନାଲ୍ ଫ୍ଲୁଇଡ୍ ନେଇକି ଆମେ ଟେଷ୍ଟ କରିପାରିବା। ସୋ ଏଥିରେ ଆମେ ଟେଷ୍ଟ କରିପାରିବା ଯଦି ଜୀବାଣୁ ଥିବ ଜଣାପଡ଼ିବ। ଏବଂ କିନ୍ତୁ ଏକ୍ସଟ୍ରା ପଲୁନାରୀରେ ଆମର ସ୍ପେସିଫିକ୍ ଅର୍ଗାନ୍ ସ୍ପେସିଫିକ୍ ଟେଷ୍ଟ କରାଯାଏ, ଯେମିତି ବ୍ରେନ୍ ଟିବି ହେଲେ ସ୍ପାଇନାଲ୍ ଫ୍ଲୁଇଡ୍ ଟେଷ୍ଟ ହେବ, ସିଟି ସ୍କାନ୍ ହେବ, ବୋନ୍ରେ ସେଲେ ସେମିତି, ଆଉ ଯଦି ଟିବି ଲିମ୍ଫ ନୋଡ଼ ହେଇଛି ତା'ର FNAC କିମ୍ବା ବାୟୋପ୍ସି ହେବ, କିମ୍ବା ସେ ଟିସୁ ମଧ୍ୟ ସିବିନାଟରେ ଟେଷ୍ଟ କରାଯାଇପାରିବ। ଲକ୍ଷ୍ମୀନ୍ଦ ସାର୍ଙ୍କୁ ମୁଁ ପଚାରିବି ଯେ ଆମେ ଟିବି ରୋଗ ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ରହିଛି ନିରାକରଣ ପାଇଁ? ଏବେ ବହୁତ ସୁବିଧା ଏବଂ ସାହାଯ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆକ୍ଚୁଆଲି ଆମେ ଦେଖୁଛେ ଯେଉଁମାନଙ୍କୁ ଟିବି ହେଉଛି ସେଥିରେ ବଡ଼ ସାନ ନାହିଁ, ଧନୀ ଦରିଦ୍ର ନାହିଁ, ଧନୀ ଲୋକମାନେ ହୁଅନ୍ତୁ, ଅମିତାଭ ବଚ୍ଚନ ବି ଟିବି ହେଇଥିଲା, ସେଥିପାଇଁ ମୁଁ ମାଗଣାରେ ବର୍ତ୍ତମାନ ଆମର ଟିବି ଆମ୍ବାସଡ଼ର ଅଛନ୍ତି, ବର୍ତ୍ତମାନ ନେଲସନ୍ ମାଣ୍ଡେଲାକୁ ବି ହେଇଥିଲା, କମଳା ନେହେରୁଙ୍କୁ ହେଇଥିଲା, ଯେ ସବୁବେଳେ ଯେ ଗରିବ ଲୋକଙ୍କୁ ହୁଏ ସେ କଥା ନାହିଁ, କିନ୍ତୁ ଦ୍ୟାଟ୍ ଇଜ୍ ୱାନ୍ ଅଫ୍ ଦି ଫ୍ୟାକ୍ଟର୍, ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ବା ଖାଦ୍ୟ ବା ପୋଷଣ ଅଭାବରୁ ଲୋକମାନଙ୍କର ଇମ୍ୟୁନାଇଜେସନ୍ ବା ଇମ୍ୟୁନିଟି କମିଯାଏ, ଲୋକ ପ୍ରତିରୋଧକ ଶକ୍ତି କମିଯାଏ, ଯାହାଫଳରେ ଟିବି ହେବାର ସମ୍ଭାବନା ଥାଏ। ତେଣୁ ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରତ୍ୟେକ ଟିବି ରୋଗୀକୁ
ସେଇ ଚିକିତ୍ସା ଅବଧି ପର୍ଯ୍ୟନ୍ତ ଟୋଟାଲ 6 ମାସ କିମ୍ବା 8 ମାସ କିମ୍ବା MDR ଯେଉଁ 27 ମାସ 24 ରୁ 27 ମାସ ପ୍ରତି ମାସରେ 500 ଟଙ୍କା ଲେଖା ନ୍ୟୁଟ୍ରିସନାଲ ସପୋର୍ଟ ଦିଆଯାଉଛି, ସେମାନେ ଯେମିତି ଭଲ ଖାଦ୍ୟ ଖାଇପାରିବେ। ଯେଉଁମାନେ ନେବେ ତାଙ୍କର ଦାୟିତ୍ୱ, ଯାହାକୁ ଆମେ ଡକ୍ଟର ୱାଇଡ଼ର କହୁଥିଲେ, ତାକୁ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ସପୋର୍ଟର କହୁଛୁ, ସେମାନଙ୍କୁ ମଧ୍ୟ ଯେତେବେଳେ ଯଦି ନ୍ୟୁ କେସ୍ ହେଲା ବା ଯେଉଁ କାଟାଗୋରି 1 କହିଲେ ଆମେ, ନ୍ୟୁ କେସ୍ ଯଦି ନୂଆରେ ଡାଏଗ୍ନୋସିସ୍ ହେଲା ତାଙ୍କ ପାଇଁ 1000 ଟଙ୍କା ଦିଆହେଉଛି, ଯେଉଁଟାକି ରୋଗୀର ଚିକିତ୍ସା ଶେଷରେ ଟ୍ରିଟମେଣ୍ଟ ସପୋର୍ଟରକୁ ମିଳିବ। ଯଦି ପୁରୁଣା କେସ୍ ବା ରିପିଟ୍ କେସ୍ ବା ଯେଉଁଗୁଡ଼ା କହୁଛୁ ଆମେ RT କେସ୍, ଆଗରୁ ଖାଇଛନ୍ତି ଔଷଧ, ଫେଲିୟର ହୋଇଛନ୍ତି କିମ୍ବା ଅଦାରୁ ଖାଇକି ଛାଡ଼ିଛନ୍ତି କିମ୍ବା ରିଲାପ୍ସ ହୋଇଛି, ସେମାନଙ୍କ କ୍ଷେତ୍ରରେ 1500 ଟଙ୍କା ଦିଆଯାଉଛି। ଏବଂ MDR କେସ୍ରେ ଯେଉଁମାନେ ଦାୟିତ୍ୱ ନେଇକି ଟ୍ରିଟମେଣ୍ଟ ସପୋର୍ଟ ରହୁଛନ୍ତି ସେମାନଙ୍କୁ 5000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ଟ୍ରାଇବାଲ ଏରିଆରେ ଲୋକମାନଙ୍କୁ ତାଙ୍କର ଯିବା ଆସିବା, କାହିଁକିନା ସେମାନେ ଆଉଟରିଚ୍ ଏରିଆରେ ରହୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଚିକିତ୍ସା ଶେଷରେ 750 ଟଙ୍କା ପ୍ରତ୍ୟେକ ଟ୍ରାଇବାଲ ରୋଗୀଙ୍କୁ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନେ ଆସିଲେ, ଟିଭି ସମ୍ପର୍କରେ ଏତେ ଭଲ ଭଲ ସୂଚନା ଆଜି ସମସ୍ତଙ୍କୁ ଦେଲେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍ ସାର୍। ନମସ୍କାର। ନମସ୍କାର। ୱେଲ୍, ଆଜିର ସାର କଥା ଏହିକି ଯେ ରୋଗ କେବେ ଧନୀ ଗରିବ ଦେଖେ ନାହିଁ, ତେଣୁକରି ରୋଗ ହେଲା ମାତ୍ରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଉପଯୁକ୍ତ ଚିକିତ୍ସା କରନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଆଜି ପାଇଁ ଏତିକି, ରହିଲି, ନମସ୍କାର।